শ্রীকৃষ্ণ চৈতন্য প্রভু নিত্যানন্দ হরে কৃষ্ণ হরে রাম শ্রী রাধে গোবিন্দ শ্রীকৃষ্ণ চৈতন্য প্রভু নিত্যানন্দ হরে কৃষ্ণ হরে রাম শ্রী রাধে গোবিন্দ শ্রীকৃষ্ণ চৈতন্য প্রভু নিত্যানন্দ হরে কৃষ্ণ হরে রাম শ্রী রাধে গোবিন্দ। ମୁଁ ଆପଣମାନଙ୍କୁ କେତେ ଶାନ୍ତିରେ ବୁଝାଉଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେକୌଣସି କର୍ମରେ ଲିପ୍ତ ଥାଆନ୍ତୁ ନା କାହିଁକି, ପଇସା ତ କାଲି ରୋଜଗାର ହେବ ନିଶ୍ଚିନ୍ତ। ଅନେକ ତ ଲସ୍ ଖାଉଛନ୍ତି, କେତେ କଷ୍ଟରେ ସମୟ ବିତାଉଛନ୍ତି ଆପଣମାନେ ଜାଣୁଥିବେ। ତେଣୁକରି ଲସ୍ ହେଉଥିବ ନିଶ୍ଚିନ୍ତ। ତଥାପି ଭିଡ଼ିଓ ଯେତେବେଳେ ଆପଣଙ୍କ କର୍ଣ୍ଣ ଭିତରକୁ ଯିବ, ଆପଣ ନିରବତା ସହକାରେ ଏ ଭିଡ଼ିଓକୁ ଦେଖିବାକୁ ଶୁଣିବାକୁ ଚେଷ୍ଟା କରିବେ। କାହିଁକି ଦୁନିଆରେ ଆଜ୍ଞା ସତ୍ୟ ହେଉଛି ଗୋଟିଏ ଜିନିଷ, ସେ ହେଉଛି ଆମ ଭବିଷ୍ୟତ। ଆମେ ଆଜ୍ଞା ଆମ ଏ ଚକ୍ଷୁରେ ଆମେ ଭବିଷ୍ୟତକୁ ଦେଖିପାରୁଛେ, କିନ୍ତୁ ସବୁବେଳେ ମନରେ ରହିଛି କେହି କାହାର ଭବିଷ୍ୟତ ବିଷୟରେ ଜାଣିନାହାନ୍ତି। ହଁ ଆଜ୍ଞା, କିଏ କାହା ଭବିଷ୍ୟତ ବିଷୟରେ ଜାଣିଛି? ସମସ୍ତେ ସମସ୍ତଙ୍କ ଭବିଷ୍ୟତ ବିଷୟରେ ଜାଣିଛନ୍ତି ଆଜ୍ଞା। ଆପଣ ଆପଣଙ୍କ ଭବିଷ୍ୟତ ବିଷୟରେ ନିଶ୍ଚିନ୍ତ ରୂପରେ ଦେଖିଛନ୍ତି ଆଜ୍ଞା। ଆପଣ ଭବିଷ୍ୟତ ଆପଣଙ୍କ ଆଖି ଆଗରେ ଦେଖାଯାଉଛି ଜଳ ଜଳ ବାଜି। କିଏ କହିଲା ଭବିଷ୍ୟତ ବିଷୟରେ ଜାଣିନାହାନ୍ତି? ଜାଣିବା ତ ଦରକାର ନୁହଁ, ଦେଖା ତ ଯାଉଛି ଆଜ୍ଞା। ଦେଖିକିରି ଆପଣ ବର୍ତ୍ତମାନ ଅନ୍ଧ। କେମିତି ଆପଣ? ମୁଁ ଅନ୍ଧ କହିଲି ବୋଲି ଆପଣ ଖରାପ ଭାବିବେନି ଆଜ୍ଞା। ଆପଣ ପ୍ରକୃତ ଅନ୍ଧ, ଆପଣଙ୍କୁ ଦେଖାଯାଉନି ଭବିଷ୍ୟତ କେମିତି। କ'ଣ ଭବିଷ୍ୟତରେ ଆପଣ ସ୍ୱପ୍ନ ଆପଣଙ୍କର ସାକାର ହେବ ତ? ଶାନ୍ତିରେ ରହିପାରିବେ ତ? ଯେଉଁଠି ଭବିଷ୍ୟତର ନିଆଁ ଝଡ଼ ସୃଷ୍ଟି ହେଲା, ଯେଉଁ ଭବିଷ୍ୟତ ବିଷୟରେ ଆପଣ ନିଜେ ଚିନ୍ତା କରନ୍ତୁ। ବର୍ତ୍ତମାନ ଛାରଖାର ଅବସ୍ଥାକୁ ଗଲାଇ ଭାରି ସେଇ ଭବିଷ୍ୟତ ଆପଣଙ୍କ ପାଇଁ କ'ଣ ବର୍ତ୍ତମାନ ଅଛି? ଅତୀତକୁ ଆପଣ ନିଜେ ଚିନ୍ତା କରନ୍ତୁ। ଅତୀତ ବିଷୟରେ କେତେ କଷ୍ଟ, କେତେ ମୁଁ ଆପଣଙ୍କୁ ବୁଝେଇଥିଲି, ଆପଣଙ୍କୁ ଅତୀତ ବିଷୟରେ ବୁଝେଇଥିଲି, ଯାହାକୁ ବ୍ରହ୍ମା ସଦୃଶ୍ୟ ଆପଣଙ୍କ ଆଗରେ ରଖିଛି, ଯାହାକୁ ପିତାମାତାଙ୍କୁ ଆମେ ବ୍ରହ୍ମା ସଦୃଶ୍ୟ ରଖିଛୁ। ତେଣୁକରି ଆପଣଙ୍କର ପିଲାମାନେ ସେଇ ବ୍ରହ୍ମଦେବଙ୍କୁ କେତେଥର ପୂଜା କରୁଛନ୍ତି। ଆପଣଙ୍କ ପିଲାମାନେ, ନାତି ନାତୁଣୀମାନେ କେତେଥର ଜେଜେବାପା ଜେଜେମାଙ୍କ କଥା ମନେ ପକାଇ ମୁଣ୍ଡିଆ ମାରୁଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ସେଇ ଜେଜେବାପା ଜେଜେମାଙ୍କ କାହାଣୀ ସବୁ ଶୁଣୁଛନ୍ତି, ଅଲଭରା କାହାଣୀ, ଅଲୌକିକ କାହାଣୀ, ଭଗବତ କାହାଣୀ। ସମୟ ଅଛି ଆଜ୍ଞା? ନାହିଁ ଆଜ୍ଞା। ବୈଳାସବଶୂନ୍ୟ ଜୀବନରେ ଆପଣ ବିତାଉଛନ୍ତି। ଉଚ୍ଚ ପଦବୀ କରିବା ପାଇଁ ଆପଣଙ୍କ ପିଲାମାନଙ୍କୁ ଆପଣ ଚାହୁଁଛନ୍ତି, କିନ୍ତୁ ଜଗନ୍ନାଥ ସଂସ୍କାର ବିଷୟରେ ଆପଣ କୌଣସି ବି ବୁଝାଉନାହାନ୍ତି, କୌଣସି ସଂସ୍କାର ବି ଆପଣ ପିଲାମାନଙ୍କୁ ଦେଉନାହାନ୍ତି। କିପରି ଜାଣିବେ ଆପଣ ଯେ ଆପଣଙ୍କ ଭବିଷ୍ୟତ ଆପଣଙ୍କ ପାଇଁ ଠିକ୍ ରହିବ? ଯେଉଁ ବ୍ରହ୍ମା ଠାରୁ ଆମେ ସୃଷ୍ଟି ହେଲୁ, ଯେଉଁ ପିତାମାତାଙ୍କ ଠାରୁ ଆମେ ସୃଷ୍ଟି ହେଲୁ, ତାଙ୍କୁ ତ ଆମେ ତ ଦେଖିବା ତ କଷ୍ଟକର ହେଇଗଲା। ଆମେ ତ ତାଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶକ୍ତି ସବୁ କିଛି ତ ଅଲୋଡ଼ା ହେଇଗଲା। ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହୁନି ଆପଣଙ୍କ ବାପା ମାଆଙ୍କୁ ଦେଖିକିନା ପିତାମାତାଙ୍କୁ ଦେଖନ୍ତୁ ନାହିଁ, କି ଆପଣଙ୍କ ସ୍ତ୍ରୀକି ଦେଖନ୍ତୁ ନାହିଁ। କାହିଁକି ନା ସ୍ତ୍ରୀ ହେଉଛି ତ ଆପଣ ନିଜେ, ଆପଣଙ୍କ ଘର ପତ୍ନୀ। ସେଇଠି ତ ଏକକାର ବ୍ରହ୍ମ। ସେଇଠି ଆଜ୍ଞା ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁଠି ନାରୀ ପୁରୁଷର ଏକକାର ଥାଏ ସେଇଠି ତ ବ୍ରହ୍ମ ଅଛନ୍ତି ଆଜ୍ଞା। ଯାହାକୁ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେ ଏକକାର ବ୍ରହ୍ମ ଆଜ୍ଞା। ନାରୀ ଅଛନ୍ତି, ପୁରୁଷ ଅଛନ୍ତି, ପୁରୁଷୋତ୍ତମ ଅଛନ୍ତି, ଯିଏକି ନାରୀ ବି ଅଛନ୍ତି। ତେଣୁକରି ସେ ଏକକାର ବ୍ରହ୍ମ ଆଜ୍ଞା। ଗୋଟିଏ ବ୍ରହ୍ମର ସଦୃଶ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁଠି ଶାନ୍ତି ଥାଏ,
ଯେଉଁଠି ବୁଝିବା ଶକ୍ତି ସ୍ୱାମୀ ପାଖରେ ଯେତିକି ଥାଏ ତା ସହପତ୍ନୀ ପାଖରେ ସେତିକି ଥାଏ। ଯେଉଁଠି ସ୍ୱାମୀର ଆଦର୍ଶରେ ସ୍ତ୍ରୀମାନେ ଅନୁପ୍ରାଣିତ ହୋଇ ତାକୁ କୌଣସି କଥା କୁହନ୍ତି ଯେଉଁଟାକି ସ୍ୱାମୀକି ଆତ୍ମତୃପ୍ତି ମିଳେ, ତଥାପି ବି ତାଙ୍କ ସହପତ୍ନୀକି ବି ସ୍ୱାମୀମାନେ ଯେଉଁଠି ଆତ୍ମତୃପ୍ତି କଲା ଭଳିଆ କଥା କହି ଆତ୍ମତୃପ୍ତି କରିପାରନ୍ତି। ତେଣୁ ସେଇଠି ତ ଆଜ୍ଞା ବ୍ରହ୍ମ ସୃଷ୍ଟି ହୋଇଛି, ବ୍ରହ୍ମ ହିଁ ଅଛନ୍ତି। ତେଣୁକରି ସେଥିପାଇଁ ତ ସ୍ତ୍ରୀମାନେ ଆଗକୁ ବାହାରି ଯାଆନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଅନେକ ପରିବାର ଭିତରେ ଆପଣଙ୍କ ସହପତ୍ନୀମାନେ ନିଜ ବାପା ବୋଉଙ୍କ ଠାରୁ ବି ଅଲଗା ହୋଇକରି ଆପଣଙ୍କ ସକାଶେ ସେମାନେ ପଢ଼ୁନାହାନ୍ତି, କଥାବାର୍ତ୍ତା ହେଉନାହାନ୍ତି। ତେଣୁ ଆପଣ ନିଜେ ଚିନ୍ତା କଲେ ଆଜ୍ଞା ସେ ଝିଅଟି ସେ ଆପଣଙ୍କ ଆଦର୍ଶରେ କାହିଁ ଅନୁପ୍ରାଣିତ ହୋଇଛି। ଅନେକ ଝିଅମାନେ ବି ଭଲ ପାଇବା ପାଇଁ ଯାହା କୁହନ୍ତି ପ୍ରେମ ମ୍ୟାଟରରେ ସେମାନେ ବି ତାଙ୍କ ବାପା ମାଆଙ୍କୁ ଛାଡ଼ିକିରି ଅଲଗା ଅନ୍ୟ ପୁଅ ସାଙ୍ଗରେ ପଳାଉଛନ୍ତି। ଅନେକ ପୁଅମାନେ ବି ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଅନେକ ଝିଅମାନଙ୍କ ସାଙ୍ଗରେ ବି ପଳାଉଛନ୍ତି। ଆଜ୍ଞା ଏଇଟା ସବୁ ତ ବର୍ତ୍ତମାନ ଷ୍ଟାଟସ୍ ହେଇଗଲା ଆଜ୍ଞା। ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି ହେଇଗଲା ଆଜ୍ଞା। ଏଇ ଯେଉଁ ଲଭ୍, ଏ ଯେଉଁ ଭଲ ପାଇବାଟା ଆଜ୍ଞା, ଇଏ ନଥିଲେ ଆଜ୍ଞା ବ୍ରହ୍ମ ହେବ କେଉଁଠି, ବ୍ରହ୍ମ ସୃଷ୍ଟି ହେବ କେଉଁଠି ଆଜ୍ଞା। ସେଇ ତ ବ୍ରହ୍ମ ହେଇକି ଜଗନ୍ନାଥ ସ୍ୱରୂପ ଯିଏ ବସିଛନ୍ତି, ଆପଣ କ'ଣ ତାକୁ ଦେଖିବାକୁ ଚାହୁଁଛନ୍ତି, କ'ଣ ତାକୁ ଖୋଜିବାକୁ ଚାହୁଁଛନ୍ତି, କ'ଣ ତାକୁ ଜାଣିବାକୁ ଚାହୁଁଛନ୍ତି। ଆପଣ ତ ଦେଖୁଛନ୍ତି ଆପଣଙ୍କ ପାଖରେ ଅଛି ନିଜେ ତ ସ୍ୱୟଂ ଆପଣଙ୍କ ସ୍ତ୍ରୀ ନିଜେ ଗୋଟେ ବ୍ରହ୍ମ, ଆପଣ ନିଜେ ଗୋଟେ ବ୍ରହ୍ମ। ଦୁଇ ବ୍ରହ୍ମ ମିଶିଲା ପରେ ଏକକାର ବ୍ରହ୍ମ ସୃଷ୍ଟି ହେଲା ଆଜ୍ଞା। ଆପଣ ତ ନିଜେ, ଆପଣ ଯେମିତି ପାଳିବେ ଆପଣଙ୍କ ପରିବାର ସେମିତି ପାଳିତ ହେବ। ଆପଣ ଯେମିତି ପୋଷିବେ ଆପଣଙ୍କ ପରିବାର ସେମିତି ପୋଷିନ ହେବ। ଆପଣ ଯଦି ମାଛ ମାଂସ ଦେଇକି ଆପଣଙ୍କ ପିଲାକୁ ଖାଇବାକୁ ଦେବେ, ସେମାନେ ସେଇ ପ୍ରକାର ମାଛ ମାଂସରେ ବଞ୍ଚିବେ। ଆପଣ ଯଦି ଶାଗ ପଖାଳ ଦେଇକି ଖାଇବାକୁ ଦେବେ, ଆପଣ ଶାଗ ପଖାଳ ଦେବେ। ଆପଣ କ'ଣ ଦେଉଛନ୍ତି ଆପଣଙ୍କ ପିଲାମାନେ ଜାଣୁଛନ୍ତି, ଆପଣ ହିଁ ଜାଣୁଛନ୍ତି। ବାହାର ଦୁନିଆ କ'ଣ ଜାଣିବ ଆପଣଙ୍କ ବିଷୟରେ। ଆପଣ ପିଲାକୁ ଆପଣ ସଂସ୍କାରୀ କରିବେ ନା ଆପଣ ସାଇଣ୍ଟିଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ। ସାଇଣ୍ଟିଷ୍ଟ ହେବାକୁ ହେଲେ ସେ ତ ସବୁବେଳେ ସେ ସାଇନ୍ସ ବିଦ୍ୟାରେ ବିଜ୍ଞାନ ଉପରେ ଗବେଷଣା କରି ଚାଲିଲା, କେମିତି ବଞ୍ଚିବାର ରହସ୍ୟ ଖୋଜି ଚାଲିଲା। ସେ ଆପଣଙ୍କ କଥା କେଉଁଠି ଖୋଜି ଚାଲିବ ଯେ ଆପଣ କେମିତି ବଞ୍ଚିବେ, କେମିତି ଚାହିଁବ ସେ। ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଆପଣ ସ୍ୱୟଂ ନିଜେ ହେଉଛନ୍ତି ପାଳନକର୍ତ୍ତା ବିଷ୍ଣୁ ସ୍ୱୟଂ। ଯେଉଁ ଆତ୍ମା ଭିତରେ ଅଛି, ଆମ ଆଖି ବାହାରେ ଅଛି, ଆମେ ଭିତର ଜିନିଷଟାକୁ ଦେଖିବା କେମିତି। କମ୍ପ୍ୟୁଟରରେ ଦେଖୁଛୁ, ଦେଖିପାରୁନାହୁଁ। ତେଣୁକରି ଭିତର ଜିନିଷଟାକୁ ଦେଖିବା କେମିତି। ଇଏ ହେଉଛି ତ ସେଇ ଜିନିଷଟି, ଇଏ ତ ଭିତରେ ଅଛି। ଆମେ ଦେଖିବା କେମିତି, ଆମେ ଦେଖିପାରୁଛୁ ଆଜ୍ଞା। ଆମେ ଦୁହିଁକି ଦେଖିପାରୁଛୁ। କେମିତି ଦେଖୁଛୁ ନା ଆମେ ଆମ ସ୍ତ୍ରୀକି ଦେଖୁଛୁ, ସ୍ତ୍ରୀ ଆମ ସ୍ୱାମୀକି ଦେଖୁଛି, ଦୁହିଁକି ଦେଖୁଛୁ। କିନ୍ତୁ ଅବହେଳା ଏଇଠି ରହିଛି ଯେ ଆମେ ଏତେ ଆପଣାର ହେଇ ଆମେ ଚିହ୍ନିବା ଆମ ପାଖରେ ସମ୍ପୂର୍ଣ୍ଣ ରୂପେ କମ୍ ରହିଛି। ଆମେ ଦୁହିଁକୁ ଚିହ୍ନିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ କମ୍ ରହିଛୁ, ଯେଉଁଥିପାଇଁ ଆମ ସଂସାର ରଥଟି ଠିକ୍ ରୂପେ ଚାଲିପାରୁ ନାହିଁ। ଆମେ ବର୍ତ୍ତମାନ ଏ ପ୍ରକାର ଅନୁଭୂତିରେ ପଡ଼ିଛୁ ଯେ ଆମେ ଶାନ୍ତିରେ ନାହୁଁ। ଆମ ପରିବାର ଯେତେ ରୋଜଗାର ହେଲେ ବି ଆମ ପରିବାର ଶାନ୍ତିରେ ରହୁନାହାନ୍ତି। ପିଲାମାନେ କୌଣସି ପ୍ରକାର ଭୁଟ ଭଟକା ଭିତରକୁ ପଶି ଯାଉଛନ୍ତି। ତେଣୁକରି ପିଲାମାନେ କୌଣସି ପ୍ରକାର କାର୍ଯ୍ୟାଳୟ ପକାଉଛି। ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା। ଆପଣ ଜଣେ ଅଫିସର ହେଇଥିବେ କିମ୍ବା ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ ପ୍ରକାର କଷ୍ଟ କରିକିରି ଗୁଜୁରାଣ ମେଣ୍ଟନ କରୁଥିବେ। ଆପଣଙ୍କ ପୁଅ ଯଦି କେଉଁଠି ନିଶାଦ୍ରବ୍ୟ ଖାଇଲା, ଆପଣଙ୍କ ଝିଅ ଯଦି କୌଣସି ପ୍ରକାର ବ୍ୟବସ୍ଥାରେ, କୌଣସି ଖରାପ ବ୍ୟବସ୍ଥାରେ ଯଦି ପଡ଼ିଲା, ଆପଣ ନିଜେ ଚିନ୍ତା କଲେ ଆଜ୍ଞା ଆପଣଙ୍କର ଆଶା ଆଉ ସଫଳ ହେବ ତ। ତେଣୁ ସେମାନେ ହେଉଛନ୍ତି ଆଜ୍ଞା ସଂହାରକର୍ତ୍ତା। ସେମାନେ ଆପଣ ଯେମିତି ଦୀକ୍ଷା ଦେବେ, ଆପଣ ଯେମିତି ପାଳନ କରିବେ, ସଂହାରକର୍ତ୍ତା ଆମକୁ ସେପରି ସଂହାର କରି ଚାଲିବ। ତେଣୁକରି ଆଜ୍ଞା ସତ୍ୟରଜ୍ୟ ତାମସ କ୍ରିୟାରେ ଏ ସଂସାର ପରିପୂର୍ଣ୍ଣ ରହିଛି, ଏ ତିନି କ୍ରିୟାରେ ସଂସାର ପରିପୂର୍ଣ୍ଣ ରହିଛି। ତେଣୁ ସତ୍ୟ କିଏ? ଆପଣ ନିଜେ ସତ୍ୟ। ତେଣୁ ଆପଣ ଯାହା କରୁଛନ୍ତି ସେଇଟା ହେଉଛି ସତ୍ୟ ଆଜ୍ଞା। ସତ୍ୟ ବୋଲି ଦୁନିଆରେ କିଛି ନାହିଁ। ଆପଣ ନିଜେ ସତ୍ୟ। ଆପଣ କେଉଁଠୁ ରୋଜଗାର କରୁଛନ୍ତି, ସଂସାରକୁ ଚଳାଉଛନ୍ତି, ଆପଣ ସତ୍ୟ। ଆପଣ ପିତାମାତାଙ୍କର କେତେ ସେବା କରୁଛନ୍ତି, ଏଇଟା ହେଉଛି ସତ୍ୟ। ଆପଣ ଆପଣଙ୍କ ପ୍ରତି କେତେ ଯତ୍ନଶୀଳ ହେଉଛନ୍ତି, ସେଇଟା ହେଉଛି ସତ୍ୟ। ଆପଣଙ୍କ ସ୍ତ୍ରୀ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ ରହୁଛି, ସେଇଟା ହେଉଛି ଆଜ୍ଞା ସତ୍ୟ। ତେଣୁ ସତ୍ୟ ଆଜ୍ଞା ଏଇ ଜିନିଷ। ତେଣୁକରି ଆପଣଙ୍କର ନିଜର ସନ୍ତାନ ସଂସାର ପ୍ରତି ଆପଣଙ୍କର କେତେ ରହିଛି ବାତ୍ସଲ୍ୟ ପ୍ରେମ, କେତେ ରହିଛି ଆପଣଙ୍କର ଭବିଷ୍ୟତର ଆଶା, ସେଇଟା ଆପଣଙ୍କ ଉପରେ ହିଁ ନିର୍ଭର କରୁଛି ଆଜ୍ଞା। ସେଇଠି ତ
ତମ କ୍ରିୟାର ସଂଯୋଗ ରହିଛି ଯିଏକି ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯିଏ ମହେଶ୍ୱର, ଯିଏ ଶିବଶକ୍ତି, ତାକୁ ଦମନ କରିବା ପାଇଁ ସଂସାର ଭିତରେ ଅଛନ୍ତି। ତେଣୁ ଆପଣ ତାକୁ ଦେଖୁଛନ୍ତି, ଆପଣଙ୍କର ଦମନ କ୍ରିୟାକୁ ଆପଣ ସଂହାରକର୍ତ୍ତାକୁ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ କୌଣସି କାରଣ ସୃଷ୍ଟି ହେଉନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ସ୍ୱୟଂ ଆପଣଙ୍କ ପାଖରେ ଅଛି। ଆପଣ ଖୋଜୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କେଉଁଠି ଅଛନ୍ତି, ଚତୁର୍ଦିଗ ବୁଲୁଛନ୍ତି, ଚତୁର୍ଦିଗ ଖୋଜୁଛନ୍ତି, ନ ପାଇଲେ ନା ଶେଷରେ ନିରାଶ ହେଇକିରି ଆପଣ କହୁଛନ୍ତି କ'ଣ ନା ଭଗବାନ ନାହାନ୍ତି। ପାଗଲା ହେଲ ଆପଣ ମାନେ ନା କ'ଣ? ପଇସା ଥାଇପାରେ ଆଜ୍ଞା ଆପଣଙ୍କ ପାଖରେ, କିନ୍ତୁ ମୋ ପିଲା ଘର ଆପଣ, ଏ ପ୍ରକାର ଭାବନା ମୁଁ ଆପଣ କହିବିନି ଆଉ ତୁମକୁ କ'ଣ ସବୁ କହିବି କହିଲ? ତତେ ମୁଁ କ'ଣ କହିବି କହିଲ? ତୁମେ ଗୋଟେ ଡିଗ୍ରୀରେ ବସିଛ, ଗୋଟେ ଏଜୁକେଟେଡ଼ ଅଫିସର ହେଇଛ, ଏତେ ବଡ଼ ବଡ଼ ନାଁ ସବୁ କମେଇଲେ, ମଣିଷ ଚିହ୍ନି ପାରିଛ? ମଣିଷ ଚିହ୍ନିବାର ଆପଣଙ୍କର କମ୍ ସବୁ ରହୁଛି। ତେଣୁକରି ବାପା ଯଦି ପୁଅକୁ ଏ ସମୟରେ ଆପଣ ନ କହିବ, ଗେହ୍ଲା ଟିକେ ନ କରିବ, ସ୍ନେହ ଟିକେ ନ କରିବ, ପୁଅ ତ ସାତପର ହେଇଯିବ। ତେଣୁ ବାପାମାନେ ବହୁତ କଷ୍ଟ କରି ଆମେ ଆଜ୍ଞା ବାପା ହେବା, ଆମେ ଆଜ୍ଞା ବୁଢ଼ା ବାପା ଦିନେ ନା ଦିନେ ହେବା। ଏଇ ପିଲାମାନଙ୍କୁ ଆମେ ଆଉଁସିବାକୁ ପଡ଼ିବନି ଆଜ୍ଞା। ଆମେ ଯେମିତି ଗଢ଼ିଥିବା ଆମ ପିଲାମାନେ ସେମିତି ହେବେ। ଆମେ ଯଦି ଭଗବାନଙ୍କ ଚର୍ଚ୍ଚା ବିଷୟରେ ତାଙ୍କୁ ଦେଖେଇଥିବା, ଦିଗ୍ଦର୍ଶନ ଦେଖେଇଥିବା, ଆମେ ଶାନ୍ତିର ପ୍ରତୀକ ବିଷୟରେ ତାଙ୍କୁ ଯଦି ବାଟ ଦେଖେଇଥିବା, ଆମେ ଶାଗ ପଖାଳ ଖାଇକି ବଞ୍ଚିବାର ଯଦି ବାଟ ତାଙ୍କୁ ଦିଗ୍ଦର୍ଶନ ଦେଇଥିବା, ସେ କେବେ ବି ଆଜ୍ଞା ଖରାପ ହେବେ ନାହିଁ, କି କେବେ ବି ଆପଣଙ୍କ ଭବିଷ୍ୟତକୁ ନଷ୍ଟ କରିବେ ନାହିଁ ଆଜ୍ଞା। ମୋର ଆଜ୍ଞା 2ଟି ଝିଅ। ତେଣୁକରି ଅନେକ ବ୍ୟକ୍ତିମାନେ ଯଦି ମନ ଭିତରେ ଭାବନା ଭିତରେ ରଖିବେ କି ଭବିଷ୍ୟତରେ ମୋ ପିଲା 2ଟି ଯଦି ଖରାପ ହେଇଯିବେ, କୌଣସି ପ୍ରକାର ଭୁଲ ଭଟକା ଭିତକୁ ଯାଉଥିବେ, ମୁଁ ଭଗବତଙ୍କ ବାଣୀ ପ୍ରଚାର କରୁଥାଏ, ଆପଣ ମନ ଭିତରେ ବି ଆସିବ ଯେ ଭାଇନା ତ ଏତେ କଥା କହୁଛନ୍ତି, ଇଏ ବାପା ତ ଆମର ବହୁତ କଥା କହୁଛି, ଇଏ ଠାକୁରଙ୍କ ବାଣୀ ପ୍ରଚାର କରୁଛି, ଇଏ ପୁଣି ପିଲାମାନେ ପୁଣି ଏ ପ୍ରକାର ଅସାଜଡ଼ରେ କେମିତି ପଢ଼ୁଛନ୍ତି। ତେଣୁ ଆଜ୍ଞା ସବୁ ତ ମୋର ସେ ହେଉଛି ଜଗନ୍ନାଥ, ଯାହାଙ୍କର କୃପାରେ, ଯାହାର ଚରଣ ସ୍ପର୍ଶ ମଧ୍ୟରେ ମୋ ନିଜକୁ ମୁଁ ବିଚ୍ଛେଦିତ କରିଦେଇଛି, ଯାହାର ଚରଣ ବିନ୍ଦୁ ତଳେ ମୋ ନିଜର ହୃଦୟ କମଳକୁ ସ୍ଥାନ ଦେଇଛି। ମୋ ପିଲା ପାଖରେ ମୁଁ ଜଗନ୍ନାଥଙ୍କୁ ଦେଖିଛି, ମୋ ସ୍ତ୍ରୀ ପାଖରେ, ମୋ ସହଧର୍ମିଣୀ ପାଖରେ ମୁଁ ଜଗନ୍ନାଥଙ୍କୁ ଦେଖିଛି, ମୋ ହୃଦୟ ଭିତରେ ମୁଁ ଭକ୍ତ ଦେଖିଛି। ତେଣୁ ମୁଁ ତ ପୂଜା କରୁଛି, ତେଣୁ ଠାକୁର କେଉଁ ପ୍ରକାର ହେବେ ଠାକୁର ହିଁ ଜାଣିଛନ୍ତି। ତେଣୁ ଆପଣମାନେ ଯଦି କେହି ବି କେବେ ବି, ମୋର ଆପଣମାନଙ୍କ ପାଖରେ ଭରସା ଅଛି, କିନ୍ତୁ କେହି ବି କେବେ ବି ଯଦି ମୋ ପିଲାମାନଙ୍କ ପ୍ରତି କିଛି ଅବହେଳା କରିକିରି ଭୁଲବଶତଃ କିଛି କାର୍ଯ୍ୟକଳାପ ମନୋବୃତ୍ତି ନେଇକି ମୋତେ କୌଣସି ଖରାପ ପକାଇବା ପାଇଁ ଚେଷ୍ଟା କରିକି ମନ ଭିତରେ ରଖିବା ପାଇଁ, କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ କହିଦେଉଛି, ମୁଁ ବା ଗୋପାଳ କୃଷ୍ଣ। ଗୋଟିଏ ପୁଅ ମୋର ନଷ୍ଟ ହେଲେ କ'ଣ ହେଲା, 1000 ପୁଅକୁ ତ ମୁଁ ବଞ୍ଚେଇ ଦେଇଥିବି, ସେ 1000 ପୁଅ ତ ଛାତିର କଲିଜା ଦେଖେଇକି ମୋ ପାଇଁ ଠିଆ ହେଇଥିବେ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତେଣୁକରି ଆଜ୍ଞା ବୁଝିବାକୁ ଚେଷ୍ଟା କରନ୍ତୁ, ଏଇ ଭଗବତଙ୍କର ପ୍ରେମରେ ଆମେ ବୁଡ଼ି ରହିବା, ଏ ଭଗବତଙ୍କ ବାଣୀ ଭିତରେ ଆମେ ବୁଡ଼ି ରହିବା। ତେଣୁ ଆଜ୍ଞା ମୁଁ ତ ଆପଣଙ୍କୁ ଭଗବତ ତ ଦର୍ଶନ କରେଇଦେଲି, ଆପଣ କେବେ ଏବେ ମନ ଭିତରେ କେବେ କୁଣ୍ଠିତ ହୋଇନଥିବେ ଯେ ଭଗବାନ କେଉଁଠି ଅଛନ୍ତି। ଆପଣ ମନ ଭିତରେ ଯଦି ପ୍ରଶ୍ନବାଣୀ ସୃଷ୍ଟି ହେଉଥିବ, ତାହେଲେ ମୋତେ ନିଶ୍ଚିନ୍ତ ଦେଖା କରନ୍ତୁ। ଘର ଆଜ୍ଞା ଦୂର ନୁହେଁ, ପୁରୀ ଧାମର ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର 1 ପାହାଚ ହେଉଛି ଗଜରାଜପୁରର, 1 ପାହାଚ, 22 ପାହାଚ ଭିତରେ 1 ପାହାଚ ହେଉଛି ଗଜରାଜପୁରର। ସେ ଗଜରାଜପୁରର ଯେଉଁଠି ରାଧାମାଧବ ଠାକୁର, ଯିଏକି ସ୍ୱୟଂ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି, ସେ ରାଧାମାଧବଙ୍କ କ୍ଷେତ୍ର ପାଖରେ ଗୋପାଳକୃଷ୍ଣର ଘର, ଗୃହ ଆଶ୍ରମ। ସେ ଗୃହରେ ଛୋଟ କୁଟୀର ଭିତରେ ମୁଁ ସ୍ଥାନ ଦେଇଛି, ଆଉ ଛୋଟ କୁଟୀର ଭିତରେ ମୁଁ ରହୁଛି। ଆପଣମାନେ ଆସିବେ, ନିଶ୍ଚିନ୍ତ ମୋ ସାଙ୍ଗରେ ବାର୍ତ୍ତାଳାପ କରିବେ, କଥାବାର୍ତ୍ତା ହେବେ, କୌଣସି ପ୍ରଶ୍ନ ନେଇ ଆସିଥିବେ, ନିଶ୍ଚିନ୍ତ ତା'ର ଉତ୍ତର ଆଉ ଆପଣଙ୍କୁ ମନବୋଧ ହେଲା ଭଳିଆ ଶାନ୍ତି କଥା ପଦିଏ ଶୁଣିକିରି ଆପଣ ଯିବେ। ତେଣୁକରି ଭଗବତ ଉପରେ ଆଉ କେବେ ବି ମନ ଭିତରେ ଏ ପ୍ରକାର ଭାବନା କିମ୍ବା କାହାରି କଥାରେ ଆପଣ ମଜି ଯାଆନ୍ତୁ ନାହିଁ। ଯେଉଁ ବାପାର ପିଲା ଆଜ୍ଞା ମରିଯାଇଥାଏ, କୌଣସି ବଶତଃ ସିଏ ପିଲା ଯଦି ଭୁଲ କରିକିରି ଯଦି ମୃତ୍ୟୁବରଣ କରିଥାଏ,
कि केଉଁ ମାଆର ଯଦି ପିଲାଟିଏ ଯାଇଥାଏ ସିଏ ଆଜ୍ଞା କାହାରି ଉପରେ ଦୋଷ ଦେଇନି, କେବଳ ଭଗବାନଙ୍କ ଉପରେ ଦୋଷ ଦିଏ। ସିଏ ଆଜ୍ଞା ନିଜ ଉପରେ କେବେ ଆଙ୍ଗୁଠି ନିକ୍ଷେପ କରି କହେନି ଯେ ମୁଁ ଥିଲି ଖରାପ, ମୋ ପିଲା ହେଲା କେମିତି ଖରାପ। ତେଣୁ ଆଜ୍ଞା ନିଜକୁ ଆଗ ସଜାଡ଼ିବାକୁ ପଡ଼ିବ। ଯଦି ମୁଁ ଠିକ୍ ରହିବି ମୋ ପିଲା ଆଜ୍ଞା ନିଶ୍ଚିନ୍ତ ରୂପରେ ଠିକ୍ ରହିବ। ଏ ପ୍ରକାର ଭାବନା ରହିଲେ ନିଶ୍ଚିନ୍ତ ଆଜ୍ଞା ସଂସାର ଭଲରେ ରହିବ। ମୁଁ ଆଜ୍ଞା ଏ ସଂସାର ବିଷୟରେ ଆପଣଙ୍କୁ ବୁଝାଉଥିଲି। ଏ ସଂସାର ଦୁଇ ପ୍ରକାର, ମୂଳଦୁଆ ତ ସେଇଠି ଥିଲା। ଏ ସଂସାର ଦୁଇ ପ୍ରକାର। ତେଣୁ ଆଜ୍ଞା ଏ ଭଗବତ ସଂସାର ଭିତରେ ଏ ଭଗବତ ବ୍ରହ୍ମ ବିଷୟରେ ଆପଣ ପଶନ୍ତୁ। ଆସନ୍ତୁ ଆଜ୍ଞା ପ୍ରତ୍ୟେକ ଧର୍ମ କ୍ଷେତ୍ରକୁ ଆମେ ସ୍ୱର୍ଗମୟ କରିଦେବା। ସମସ୍ତ ଭଗବତ କ୍ଷେତ୍ରକୁ ଆମେ ଶ୍ରୀକ୍ଷେତ୍ର ଧାମ କରିଦେବା। ସମସ୍ତ ଭଗବତ କ୍ଷେତ୍ରକୁ ଆମେ ଗୋପପୁର କରିଦେବା, ମଥୁରା ବୃନ୍ଦାବନ କରିଦେବା। କେତେ ଆନନ୍ଦ ଆଜ୍ଞା ମିଳିବ ଆଜ୍ଞା। କ'ଣ ଅଛି ଆଜ୍ଞା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ସଂସାର ଭାସିବାକୁ ବସିଲେ ଆଜ୍ଞା ଆଉ ଅଳ୍ପ କ୍ଷଣ ଭିତରେ ସ୍ୱାମୀ ସ୍ତ୍ରୀକି ଯେତେବେଳେ ଛାଡ଼ି ପାରୁଛି, ସ୍ତ୍ରୀ ସ୍ୱାମୀକି ଛାଡ଼ି ପାରୁଛି, ଆପଣଙ୍କୁ ଛାଡ଼ିବା ପାଇଁ ଆପଣଙ୍କ ପିଲାଙ୍କୁ ଆଉ କେତେ ସମୟ ଲାଗିବ? ତେଣୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆମେ କାଲି ସକାଳେ ବାପା ହେବା। ଆମ ପିଲାମାନେ ଯଦି ତାଙ୍କ ଭବିଷ୍ୟତରେ ଏହା କରିବେ, ତାଙ୍କ ପରିସ୍ଥିତି କ'ଣ ହେବ ଆପଣ ନିଜେ ଚିନ୍ତା କରିପାରୁଥିବେ। ଆପଣ ସଂସାର କେଉଁ ପ୍ରକାର ମାର୍ଗକୁ ଗଲାଇ ଭାରି ଆପଣ ବୁଝିବାକୁ ଚେଷ୍ଟା କରିବେ ଆଜ୍ଞା। ମୁଁ ଆଜ୍ଞା ଆପଣଙ୍କୁ ହାତ ଯୋଡ଼ି କାକୁତି ହୋଇ ସେ ଭଗବାନଙ୍କ ପାଖରେ ଆପଣଙ୍କ ପାଖରେ ମୁଁ ଆଜ୍ଞା ଦୁଃଖୀ ହୋଇ ଜଣାଉଛି, ରକ୍ଷା କରନ୍ତୁ ଆଜ୍ଞା ଆପଣଙ୍କ ସଂସାରକୁ, ଆପଣଙ୍କ ପରିବାରକୁ, ଆପଣଙ୍କ ଭଗବାନଙ୍କୁ, ଆପଣଙ୍କର ସେ ଭଗବତ ଟୁଙ୍ଗିକି ଆଉ ଭଗବତର ମାଧ୍ୟମକୁ ଆଉ ସେ ଭାଗବତଙ୍କୁ ଗୋସେଇଁକି ଆପଣ ନିଶ୍ଚିନ୍ତ ଆପଣଙ୍କର ଦ୍ୱାରକୁ ସନ୍ଧ୍ୟାବେଳେ ଆଣନ୍ତୁ। ଆପଣ ନିଜେ ନହେଲେ ଆପଣଙ୍କ ପରିବାର କୌଣସି ବ୍ୟକ୍ତିଙ୍କୁ କୁହନ୍ତୁ ପଢ଼ିବା ପାଇଁ। ସନ୍ଧ୍ୟାବେଳେ ସମସ୍ତେ ପଢ଼ନ୍ତୁ। ବହୁତ ଆଜ୍ଞା ଆନନ୍ଦ। ଟିକେ ପାଟି ଶୁଭିଲା ଭଳିଆ ପଢ଼ୁଥିବେ, ଦୁଇ ଜଣ ଶୁଣୁଥିବା ଭଳିଆ ପଢ଼ୁଥିବେ, ଧୀରେ ଧୀରେ ପଢ଼ିବେ ନାହିଁ ଆଜ୍ଞା। ତେଣୁ ଭଗବତ କହିଛନ୍ତି ମୋତେ ଯେତେବେଳେ ଡାକିବାକୁ ହୁଏ ନା, ଜବରଦସ୍ତ ଡାକେ, ହୃଦୟ ଫାଟି ଡାକ। ଯେତେବେଳେ ଡାକିବୁ ତୋ ହୃଦୟ କମଳ ଭିତରେ କେବଳ ଶ୍ରୀହରି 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 ଥବ। ତେଣୁ ସେଇଠି ଆଜ୍ଞା ଅଛନ୍ତି ଭଗବତ, ତେଣୁ ଭାଗବତ। ତେଣୁକରି ସିଏ ଯେତେବେଳେ ସଂସାର ଭିତରେ ଯାଇକି ବାଜୁଥିବ ନା, ତେଣୁ ଆପଣ ସଂସାର ରଥ ନିଶ୍ଚିନ୍ତ ରୂପରେ ସୁଖ ଶାନ୍ତିରେ ଚାଲିବ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।